नुआ वर्ष 2018 आसी एवं नुआ वर्षर प्रथम किरण पड़ीबा परे समस्तंकर सेमानकर आराध्य को दर्शन करिछंती एवं सुख समृद्धि कामना करिछंती। विभिन्न मंदिर रे श्रद्धालुंकर भिड़ देखिबा को मिलिछि। जति कहिबा नुआ वर्ष आसीबा बेळकु विशेष करी जीरो नाइट सेलिब्रेशन बेले राति 12टा बाजीबा बेले आतशबाजी रे रंगीन होई जायथिला आकाश एवं समस्त डीजेर धुन रे पादकु पाद मिसाई नाचीथिले खुशी रे आह्लादित होई जायथिले। राजधानी भुवनेश्वर रे थिबा विभिन्न होटल रे मध्य स्वतंत्र आयोजन करा जायथिला। विभिन्न डीजे नाइट रो आयोजन मध्य होइथिला। तबे विशेष कर जदि पुरी श्रीमंदिर कथा कहिबा पुरी श्रीमंदिर रे भक्तंकर गहळी परिलक्षित हेउछि। प्रभु जगन्नाथंकर दर्शन करी पूरा वर्षकु सुरुखुरे संपादित करबा पई पूरा सुखरे समस्तंकर सहित परस्पर मन मिलाई चलिबा पई भगवानक निकटरे प्रार्थना करिछंती। एनेकि अधिक आलोचना पई सीधासळख जिबा राम मन्दिरकु। सेठारे अछन्ते हम प्रतिनिधि रश्मिता दास। रश्मिता, पूर्वरु लिंगराज मन्दिरर माहौल देखुथिले, लिंगराज मन्दिरर परिवेश देखुथिले, वर्तमान राम मन्दिरर कोन केमति परिवेश रहिछि, भक्तंकर केते भिड़ जमिछि? निश्चित भाव बंदिता, जेहेतु नुआ वर्ष आरंभ एवं समस्त गोटे इच्छा थाए जे दिन वर्षटी भल भाव आरंभ होती प्रथम ठाकुर आशीर्वाद नहीं कि वर्ष टी आरंभ करवा दिन टी आरंभ करवा सबू हिंदू धर्म गोटे लक्ष्य रही है। से देखिपे बर्तमान राम मंदिर में जो प्रकार गहली रही सका सका श्रद्धालु मिड़ जमी राम मंदिर से श्रीराम माता सीता एवं लक्ष्मण को पूजा कर सहित निज दिन को आरंभ कर श्रद्धालुओं भिड़ ये रही जेहेतु नुआ वर्ष नुआ वर्ष लिंगराज मंदिर तो भिड़ देखी थे कि राम मंदिर कहीपर जे भिड़ कम ना श्रद्धालु मैंने आसी आज नुआ वर्ष प्रभु दर्शन रु आरंभ कर दिन की आम कि श्रद्धालु को भी पचार नुआ वर्ष आरंभ आप राम मंदिर आसी प्रभु को दर्शन करें नुआ वर्ष प्रथम ठाकुर दर्शन रु आरंभ ठाकुर दर्शन करी समस्त मंगल कामना सपरिवार कल्याण आसु ठाकुर सारा वर्ष भलि कटु तो दिनटा केमी तुम मैंने आज न्यू ईयर सेलिब्रेशन केमी कर मंदिर को आस राम मंदिर को बुलाया को आसु सब ठाकुर को प्रणाम करी चाहू जो वर्षा भल कटु वर्षा भल कटु तुम भी सही इच्छा अच्छी ठाकुर पाखे प्रार्थना कर पचारे को चाहबू बर्तमान राम मंदिर भिड़ बहुत रही आपंट नुआ वर्ष किभली भाव आरंभ कर जेहेतु यही वर्ष आरंभ प्रथम ए वर्ष तो आम चाहूँ सम्बन्धी कामना कर 2018 सम्बन्धी शुभकामना मनासुछ देखि पार्छन्ति बंदिता वर्तमान जो प्रकार भिड़ रही राम मंदिर रे एवं आज सकाळु मध्ये यदि कहिबा राम मंदिर 5:30 रु खोला हे जाई श्रद्धालु मानंक पई जोठी श्रद्धालु माने आसी पारिबे एठी ठाकुर दर्शन करी पारिबे एवं दिनटी को भल भाव आरंभ करी पारिबे से नै कि मंदिर पक्षर मध्ये व्यापक प्रस्तुति रही विशेष करी मंदिर पक्षर तांकर स्वतंत्र भाव रे सिक्युरिटी गार्ड अरेंज करा जाई छी जेंती सुरुखुरु रे श्रद्धालु माने मंदिर को जिबे एवं आसीबे देखुछन्ति जो प्रकार भिड़ रही एबे दिन को दिन निश्चित भाव वर्तमान भिड़ आपण पछरे भी परिलक्षित होउछि। रश्मिता, बहु संख्यारे भक्त माने राम मंदिर रे दर्शन करने को आसछन्ति, नुआ वर्ष को सुरुखुरे केमिति काटिबे से नै कि मध्य आसछन्ति। टिके रोकिबा को चाहिबो वर्तमान आपण को रश्मिता, सीधासळख जिबा श्रीक्षेत्र सेठारे अछन्ति आम प्रतिनिधि अक्षय मिश्र। अक्षय, पूर्वरु देखुथिले जहाँ सब करा जाउथिला विरोधाभास मध्य देखिबा को मिलिथिला न्यू ईयर सेलिब्रेशन को नै पुरी रे वर्तमान केमिति कोन भिड़ रहिछि मंदिर रे? देखु बंदिता, गोटे गोटे कह गले इंग्राजी नववर्ष को लेकिन समस्त मैंने उत्साह था कि उत्कंठा था कि महानदी कूल सूर्य को दर्शन करेंगे एटी तापर पर महाप्रभु को दर्शन करेंगे। आप देखिपे स्वतंत्र भाव भक्त बेस भिड़ जमी कारण जो भाव में बैरिकेड व्यवस्था कराई जो भक्त मैंने आस फेज बै फेज छड़ाई और ब्यारिकेड चलित थर पर्यंत सीनर पर्यंत बढ़ा जाए जेहेतु भक्त संख्या बढ़िया लगी। अंपटे श्रीमंदिर भितर नीतिकांति श्रृंखलित कराई महाप्रभु दर्शन सहित महाप्रभु भोग बाहरी सारे तेणु भक्त मैंने बे उत्साह देखा तो आम सहित अच्छा श्रीमंदिर सूचना लोकसंपर्क अधिकारी आज्ञा कौन कहे कि नीतिकांति कराई केत द्वार फिटला कौन कौन नीति चलती आज नूतन इंग्राजी नूतन वर्ष उपलक्षे बहु दर्शनार्थी भक्तों श्रीक्षेत्र को आगमन को दृष्टि रखी श्रीमंदिर प्रशासन जिला प्रशासन पुलिस प्रशासन एवं सेवक मानकर सहयोग रे गत काली रात्र 9:50 पहुड़ा होता महाप्रभुंर तापर गोटाए 15 रे रात्र गोटाए 15 रे द्वार फिटी
ଏବଂ ଗୋଟାଏ 45 ମିନିଟ୍ ସମୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ନୀତି ହୋଇଥିଲା। ତତ୍ପରବର୍ତ୍ତୀ ଅବସ୍ଥାରେ ଏହି ମାସରେ ଯେଉଁ ମହାପ୍ରଭୁଙ୍କର ବିଶେଷ ନୀତି ରହିଛି ପହିଲି ଭୋଗ ନୀତି, ପହିଲି ଭୋଗ ନୀତି ମହାପ୍ରଭୁଙ୍କର 5:20 ସୁଦ୍ଧା ଶେଷ ହେଲା। ତାପରେ ସକାଳ ଧୂପ ସରିସାରି 9:05 ସୁଦ୍ଧା ଭୋଗମଣ୍ଡପ ଶେଷ ହୋଇ ଦର୍ଶନାର୍ଥୀ ଭକ୍ତମାନଙ୍କ ନିମନ୍ତେ ମହାପ୍ରସାଦ ମଧ୍ୟ ବାହାରି ସାରିଛି, ଯାହାକି ମହାପ୍ରସାଦ ବର୍ତ୍ତମାନ ଆନନ୍ଦ ବଜାରରେ ଉପଲବ୍ଧ ହେଉଛି ଏବଂ ଦର୍ଶନ ବ୍ୟବସ୍ଥା ମଧ୍ୟ ଅତ୍ୟନ୍ତ ଶୃଙ୍ଖଳିତ କରାଯାଇଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ମିଳିତ ଭାବରେ ସମସ୍ତ କାର୍ଯ୍ୟକ୍ରମକୁ ଅନୁଧ୍ୟାନ କରି କାର୍ଯ୍ୟକ୍ରମ କରୁଛନ୍ତି। ତତ୍ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଶ୍ରୀକ୍ଷେତ୍ରରେ ଉପସ୍ଥିତ ଅଛନ୍ତି ଏବଂ ସେ ସମସ୍ତ କାର୍ଯ୍ୟକୁ ପ୍ରତ୍ୟକ୍ଷ ଭାବରେ ତତ୍ତ୍ୱାବଧାନ କରୁଛନ୍ତି। ପୋଲିସ ଡିପାର୍ଟମେଣ୍ଟର IG ପୋଲିସ ଶ୍ରୀଯୁକ୍ତ ସୌମେନ୍ଦ୍ର ପ୍ରିୟଦର୍ଶୀ ସାହେବ ମଧ୍ୟ ବି ଏଠାରେ ଉପସ୍ଥିତ ଅଛନ୍ତି, ମନ୍ଦିର ଭିତରେ ଉପସ୍ଥିତ ରହି ଭିଡ଼ ନିୟନ୍ତ୍ରଣ କରୁଛନ୍ତି। ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ଅତି ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ପରିପାଳିତ ହେଉଛି। ତ ଦେଖନ୍ତୁ, ଯାହା ଶୁଣିଥିଲେ ବିଶେଷ ଭାବରେ ଭକ୍ତଙ୍କ ମଧ୍ୟ ସମାଗମ ହୋଇଛି। ତ ପଚାରି ବୁଝିବା କ'ଣ କହିବେ, ନୂଆବର୍ଷ ଦର୍ଶନ କରିବା କେମିତି ଅନୁଭବ କରୁଛନ୍ତି? ଅନୁଭବ ବହୁତ ଭଲ। ଏ ବର୍ଷର ଆରମ୍ଭ ଆମେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି କରିବା, ତେଣୁ କରିକି ଆସିଛୁ ଆଉ ଆମ ଓଡ଼ିଶାବାସୀ ସମସ୍ତଙ୍କୁ ହାପି ନ୍ୟୁ ଇୟର। ଆପଣ କ'ଣ କହିବେ, କେମିତି ଦର୍ଶନ କରିବାକୁ ଆସିଛନ୍ତି? କ'ଣ ବହୁତ ଆଶା ଭରସା ନେଇକି ଦର୍ଶନ କରିବାକୁ ଆସିଛି। 2018 ମୁଁ ଆଶା କରୁଛି ଓଡ଼ିଶାବାସୀଙ୍କର ସମସ୍ତଙ୍କ ପାଇଁ ମଙ୍ଗଳ କାମନା ମୁଁ ଆଶା ଏଇଠି କରୁଛି। ନୂଆ ବର୍ଷରେ କାଳିଆ ଠାକୁରଙ୍କୁ ଦର୍ଶନ କରି କ'ଣ ମନସ୍କ? ମୋତେ ବହୁତ ଖୁସି ଲାଗୁଛି, ମୁଁ ଆସିକି ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ବହୁତ ଦୂରରୁ ଆସିଛୁ ଆମେ, କିନ୍ତୁ ଠାକୁରଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା। ହାପି ନ୍ୟୁ ଇୟର ଟୁ ଅଲ୍ ଅଫ୍ ୟୁ। ଦେଖନ୍ତୁ, ବିଶେଷ ଭାବରେ ଶ୍ରୀମନ୍ଦିର ପାଖରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ପୋଲିସ ଭାଇମାନେ ମଧ୍ୟ ରହିଛନ୍ତି ଏବଂ ଯେଉଁ ଭକ୍ତମାନେ ଯାଉଛନ୍ତି ତାଙ୍କୁ ଦଫା ଛଡ଼ାଯାଉଛି, ଯେହେତୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଏବଂ ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ କରାଯାଇଛି। ଏବଂ ଦେଖିପାରୁଥିବେ ଆପଣ ଲୋକମାନେ କାହିଁ କେତେ ଦୂରରୁ ଆସୁଛନ୍ତି, ଛୁଟି ଆସିଛନ୍ତି ଦର୍ଶନ କରିବା ପାଇଁ। ତେଣୁ ଲୋକମାନେ ସେ ଉତ୍ସାହ ଅଛି କି ମହାପ୍ରଭୁଙ୍କୁ ଦର୍ଶନ କରିବେ, 2018 ନୂଆବର୍ଷ ସେମାନଙ୍କ ପାଇଁ ମଙ୍ଗଳମୟ ହେବ। ଏବଂ ଅନ୍ୟପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ IG ମଧ୍ୟ ଏହାର ଅନୁଧ୍ୟାନ କରୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ। ସେପଟେ ଯାହା ନୀତି ଯାହା କାର୍ଯ୍ୟକ୍ରମ ରହିଛି, ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ 11:30 ସମୟରେ ଏହି ଶ୍ରୀମନ୍ଦିର ସମ୍ମୁଖରେ ଆସି ପହଞ୍ଚିବେ ଏବଂ ଏଠି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଦର୍ଶନ କାର୍ଯ୍ୟକ୍ରମ 10 ମିନିଟ୍ ରଖାଯାଇଛି। ତାପରେ ସେ ସ୍ୱର୍ଗଦ୍ୱାର ଯିବେ, ଯେଉଁଠି ବିଜୁବାବୁଙ୍କ ସମାଧି ପୀଠ ଅଛି, ସେଠି ସଦାସୁମନ ଜ୍ଞାପନ କରିବେ ଏବଂ ତାପରେ ସଂସ୍କୃତି ଭବନକୁ ଉଦ୍ଘାଟନ କରିବେ। ସେ ନେଇ ଆପଣ ଦେଖିପାରୁଥିବେ ପୁରୀ ସହରରେ ସ୍ୱତନ୍ତ୍ର ଭାବରେ ପ୍ରାୟ 40-45 ଫୁଟ ଫୋର୍ସ ମୁତୟନ କରାଯାଇଛି ଏବଂ ଭକ୍ତମାନଙ୍କ ସୁଖ ଦର୍ଶନ ପାଇଁ ସହିତ କିଭଳି ଭୋଗ ପାଇବେ, ଏବେ ଦ୍ୱିତୀୟ ଭୋଗ ମଣ୍ଡପ ସରିଛି, ମଧ୍ୟାହ୍ନ ଧୂପ ସରିଛି ଏବଂ ଭକ୍ତମାନେ ମଧ୍ୟ ମହାପ୍ରସାଦ ପାଇଲେଣି ଏବଂ ଏହି ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, 3 ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ତେଣୁ ମୋଟାମୋଟି ଭାବରେ ଏହି ନୂଆ ବର୍ଷ, ନୂଆ ସକାଳ, ନୂଆ ଆଶା ଆକାଂକ୍ଷା ନେଇ ଭକ୍ତମାନେ କାଳିଆ ଠାକୁରଙ୍କୁ ଆଶୀର୍ବାଦ ନେଉଛନ୍ତି, କିଭଳି ତାଙ୍କର ନୂଆ ବର୍ଷ ମଙ୍ଗଳମୟ ହେବ। ନିଶ୍ଚିତ ଭାବରେ ଅକ୍ଷୟ, ବର୍ତ୍ତମାନ ସିଧାସଳଖ ଆମେ ଦେଖୁଛୁ ସେ ଭିଜୁଆଲ କେତେ ମାତ୍ରାରେ ଭକ୍ତଙ୍କର ସମାଗମ ହୋଇଛି ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କର ଦର୍ଶନ କରିବା ପାଇଁ ଏବଂ ଅନ୍ୟପଟେ ଶ୍ରୀଜୀଉଙ୍କର ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ ଭାବରେ ଚାଲିଛି। ଯଦି ଦେଖିବା ବର୍ତ୍ତମାନ ମହୋଦଧି କଥା ଯଦି କହିବା ଅକ୍ଷୟ, ବର୍ତ୍ତମାନ ମହୋଦଧିର ପରିବେଶ କ'ଣ କେମିତି ଅଛି? ସକାଳୁ ବୁଡ଼ ପକାଇବା ପାଇଁ କେତେ ମାତ୍ରାରେ ଭକ୍ତଙ୍କ ସମାଗମ ହୋଇଥିଲା ସେଠାରେ? ଦେଖନ୍ତୁ, ଯେତେବେଳେ 09:00 ସେଲିବ୍ରେସନ ସରିଲା ତାପରେ ସମସ୍ତ ଭକ୍ତମାନେ ଜମା ହୋଇଥିଲେ ମହୋଦଧି କୂଳରେ ଏବଂ ଅନ୍ୟପଟେ କହିବାକୁ ଗଲେ ମହୋଦଧି କୂଳରେ ହିଁ ଭକ୍ତମାନେ ଅପେକ୍ଷା କରିଥିଲେ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିବେ, ନୂଆ ସକାଳ ସୂର୍ଯ୍ୟଙ୍କୁ ଅପେକ୍ଷା ଦର୍ଶନ କରିବେ। ତେଣୁ ସକାଳ 8:30-7:30 ଭିତରେ ସୂର୍ଯ୍ୟଙ୍କର ଉଦୟ ହୋଇଥିଲା ଏବଂ ସମସ୍ତେ ସୂର୍ଯ୍ୟଙ୍କୁ ନମନ କରିଥିଲେ ଏବଂ ମହୋଦଧି କୂଳରେ ସ୍ନାନ କରି ଏ ଦୃଶ୍ୟକୁ ଉପଭୋଗ କରିଥିଲେ ଏବଂ ବେଳାଭୂମିରେ କହିପାରିବା ପ୍ରାୟ ଲକ୍ଷାଧିକ ଲୋକ, ପ୍ରାୟ 1,00,000ରୁ ଅଧିକ ଲୋକଙ୍କର ସମାଗମ ହୋଇଛି ଏବଂ ସେଠାରେ ମଧ୍ୟ ଲାଇଫ୍ଗାର୍ଡମାନଙ୍କୁ ମୁତୟନ କରାଯାଇଛି, ଯେଉଁମାନେ କି ସମୁଦ୍ର ସ୍ନାନରେ ସେମାନେ ଲାଇଫ୍ଗାର୍ଡମାନେ ରହିଛନ୍ତି ପର୍ଯ୍ୟଟକମାନଙ୍କୁ ସୁରକ୍ଷା ପାଇଁ। ଏବଂ ଅନ୍ୟପଟେ ଯେତେବେଳେ ସୂର୍ଯ୍ୟୋଦୟ ସରିଲା ପରେ ସମସ୍ତ ଭକ୍ତମାନେ ସିଧାସଳଖ ଧାଇଁ ଆସିଥିଲେ ଶୀମନ୍ଦିର ପାଖକୁ, ଯେଉଁଟାକି ରାତ୍ର 1:15 ପରେ ଶ୍ରୀମନ୍ଦିରର ଦ୍ୱାର ଫିଟିଥିଲା ଏବଂ ତାପରେ ମଙ୍ଗଳ ଆଳତି ମୈଲମ ଅବକାଶ ନୀତି ସରି ପ୍ରାୟ 6:00 ସୁଦ୍ଧା ପହିଲି ଭୋଗ ନୀତି ଶେଷ ହୋଇଛି ଏବଂ ଦ୍ୱିତୀୟ ଭୋଗମଣ୍ଡପ ସରି ମଧ୍ୟାହ୍ନ ଧୂପ ମଧ୍ୟ ସରିଛି। ତେଣୁ ମୋଟାମୋଟି ଭାବରେ କହିପାରିବା ଶ୍ରୀକ୍ଷେତ୍ର ଏଯାବତ୍ କହିପାରିବା ପ୍ରାୟ 1.5-2 ଲକ୍ଷ ଲୋକଙ୍କର ସମାଗମ ହୋଇଛି ଏବଂ ପୁରା ଦିନଟା ଯାକ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଭକ୍ତଙ୍କର ଭିଡ଼ ରହିବ ଏବଂ ଶ୍ରୀକ୍ଷେତ୍ରରେ ସମସ୍ତ ନୀତିକାନ୍ତିକୁ ଶୃଙ୍ଖଳିତ କରାଯିବା ପାଇଁ ସମସ୍ତ ଚେଷ୍ଟା ଚାଲିଛି। ଅକ୍ଷୟ, ଆପଣଙ୍କୁ ରୋକିବାକୁ ଚାହିଁବୁ, ସିଧାସଳଖ ବର୍ତ୍ତମାନ ଯିବା କଟକରେ। ଆମ ପ୍ରତିନିଧି ଅଜୟ ଦାସ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଅଜୟ, ଟିକେ ଜାଣିବାକୁ ଚାହିଁବୁ କୋଉଠି ଅଛନ୍ତି ଆପଣ ଏବଂ ସେ ସ୍ଥାନରେ ପରିବେଶ କେମିତି ରହିଛି ନୂଆ ବର୍ଷକୁ ନେଇ?
ବନ୍ଦିତା, ନିଶ୍ଚିତ ଭାବରେ ନୂଆବର୍ଷର ଯେଉଁ ପରିବେଶ ଆମେ ମନ୍ଦିର ଗୁଡ଼ିକରେ ଦେଖାଉଥିଲୁ ସକାଳୁ ସକାଳୁ, କିନ୍ତୁ ବର୍ତ୍ତମାନ ଆମେ କଟକର ଗୋଟେ ନୂଆ ପରିବେଶକୁ ଆସିଛୁ। ବେଲଭ୍ୟୁଠାରେ ଜଣେ ନୂଆ ଯୁବକ ଯିଏ ବାଲୁକା ଶିଳ୍ପର ସୁନ୍ଦର କରିଛନ୍ତି ପ୍ରତିକୃତି, ଏଠି ଦେଖିପାରୁଛନ୍ତି ଯେଉଁ ପୁରୀ ମନ୍ଦିର ଏବଂ ଜଗନ୍ନାଥଙ୍କର ନବବର୍ଷର ଶୁଭେଚ୍ଛା ସେ ଜଣାଇଛନ୍ତି। ବିଶେଷ କରି ସେ ଗଛଟି କେତେ ସୁନ୍ଦର ହେଇଛି ସେଇଥିରୁ ଆମେ ଅନୁମାନ କରୁଛନ୍ତି। ସେ କାରିଗର ଜଣକ, ଶିଳ୍ପୀ ଜଣକ ଆମ ସହିତ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା ପରେ, କିନ୍ତୁ ୟାକୁ ଦେଖିବା ପାଇଁ ମୁଁ ଆମେ ଯେତିକି ସମୟ ଘଣ୍ଟେ ଏଠି ରହିଲୁଣି, ବହୁତ ଲୋକ ଆସୁଛନ୍ତି, ସମସ୍ତେ ଆସୁଛନ୍ତି ଏ ବାଟରେ, ଯେଉଁମାନେ ମନ୍ଦିର ଯାଉଛନ୍ତି ସମସ୍ତେ ଆସିକି ଏଠି ତାଙ୍କୁ ଦେଖୁଛନ୍ତି ଏବଂ ସମସ୍ତେ କେବଳ ତାରିଫ କରୁନାହାନ୍ତି। କଟକରେ ହଉ, ଯେଉଁ ଆଗରୁ ପୁରୀରୁ ସମସ୍ତେ ଦେଖୁଥିଲେ, କିନ୍ତୁ କଟକରେ ଧୀରେ ଧୀରେ ଶିଳ୍ପ ଆସିକି ପହଞ୍ଚିଲାଣି। ଲଗାତାର ଭାବେ ସେ ଯୁବକ ଜଣଙ୍କ ଚେଷ୍ଟା କରୁଛନ୍ତି, ଟିକେ ତାଙ୍କୁ ଆଗେ ପଚାରିବା, ତାପରେ ସାଧାରଣ ଲୋକଙ୍କ ପାଖକୁ ଯିବା। ଏଭଳି ଉଦ୍ୟମ ନୂଆବର୍ଷ ଅବସରରେ କାହିଁ କରିଛ, କ'ଣ ଏଥିରେ ମେସେଜ ରହିଛି? ଲୋକମାନଙ୍କ ପାଇଁ ସମସ୍ତଙ୍କୁ ଅଭିନନ୍ଦନ ନୂଆବର୍ଷରେ 2018ରେ, ଆଉ ସମସ୍ତଙ୍କର ମଙ୍ଗଳ ହଉ, ଜଗନ୍ନାଥ ମଙ୍ଗଳ କରନ୍ତୁ, ଆଉ ସମସ୍ତେ ବଦଳି ଯାଆନ୍ତୁ। ଆମ ମଣିଷମାନେ ସମସ୍ତେ ଯେତେ କୁପଥରେ ଯାଉଛନ୍ତି ସମସ୍ତେ, ସେମାନେ ବଦଳି ଗଲେ ବହୁତ ଭଲ ହେବ, ଆଉ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରିବେ, ଆଉ ଏ ଆର୍ଟକୁ ଆହୁରି ଭଲ ଲେଭେଲକୁ ନେଇପାରିବେ ସବୁ ଲୋକମାନଙ୍କ ଆଶ୍ରମରେ। ସ୍ୱପ୍ନ ଥିବ ନୂଆ ବର୍ଷରେ ମୁଁ ସୁଦର୍ଶନ ପଟ୍ଟନାୟକ ଭଳିଆ ହେବି, ତାଙ୍କ ଭାଇ ଭଳିଆ ହେବି? ନିଶ୍ଚୟ ସୁଦର୍ଶନ ସାର୍ଙ୍କ ଭଳିଆ ହେବାର ମୋର ବି ବହୁତ ଇଚ୍ଛା ଅଛି, ଆଉ ଓଡ଼ିଶା ପାଇଁ କିଛି କରିବାର ଅଛି, ଭାରତ ପାଇଁ କିଛି କରିବାର ଅଛି, ଆଉ ସେଇଟା ପାଇଁ ସବୁବେଳେ ସ୍ୱପ୍ନ ସବୁବେଳେ। ସାର୍ ମୋ ପାଖକୁ ଟିକେ ଆସିଲେ, ସାର୍ ଏ ପିଲାଟା ବିଷୟରେ ଆପଣ ଯେତିକି ଲକ୍ଷ୍ୟ କଲେ କ'ଣ ନୂଆ ବର୍ଷରେ କେମିତି ଲାଗୁଛି? ଜିନିଷ ତ ବଢ଼ିଆ ଜିନିଷଟେ ହେଇଛି, ଯେତେ ଛୋଟ ପିଲା ଯେ ଏଭଳିଆ ଜିନିଷଟି ଆଣିକି ଥୋଇଛନ୍ତି, ଏକଦମ ପ୍ରକୃତ ଜଗନ୍ନାଥ ମନ୍ଦିରଟାକୁ ଆଣିକି ଥୋଇ ଦେଇଛନ୍ତି, ଆଉ ଯେଉଁ ଗଛଟି କରିଛନ୍ତି ଏତେ ସୁନ୍ଦର, ଦୂରକୁ ଏତେ ବିୟୁଟି ଦେଖାଯାଉଛି, ମାନେ ତାକୁ ମାନେ ଯେତେ କହିଲେ ବି କମ୍ ହେବ। ଏବଂ ମୁଁ ଭଗବାନଙ୍କର ପ୍ରାର୍ଥନା କରୁଛି ଏ ପିଲାର ଦୀର୍ଘାୟୁ ହେଉ ଏବଂ ଠାକୁର ତାଙ୍କର ମଙ୍ଗଳ କରନ୍ତୁ। ମନ୍ଦିର ଆଡ଼େ ଯାଉଥିଲେ ଭାଉଜଙ୍କୁ ନେଇ ନେଇ ହଠାତ୍ ଏମିତି ଅଟକି ଗଲେ, କ'ଣ ଆପଣଙ୍କୁ ବେଶୀ ଆକର୍ଷିତ କଲା ଯେ ଏମିତି ଗୋଟେ ଜିନିଷ ଦେଖିଲୁ? ବହୁତ ବାଲୁକା ରାଶି ଆମେ ଦେଖିଛୁ, ସୁଦର୍ଶନ ପଟ୍ଟନାୟକର ହଉ, ସେ ତ ବହୁତ ଉଚ୍ଚରେ ଅଛନ୍ତି, କିନ୍ତୁ ଏଇ କଟକରେ ଏଇଭଳିଆ ଗୋଟେ ବାଲୁକା ରାଶି ଆମେ ଦେଖିଲୁ ଯେ ଦୂର କେତେ ସୁନ୍ଦର ଦେଖାଯାଉଛି, ଏତେ ଆକର୍ଷଣ କଲା ଯେ ମୋ ମିସେସ୍ କଲା ନାଇଁ ଦେଖିବା ଚାଲନ୍ତୁ। କେମିତି ଲାଗିଲା ଆପଣଙ୍କୁ ଭାଇନା? ବହୁତ ଭଲ ଲାଗିଛି ଆଜ୍ଞା। ସବୁ କିଛି ଭଲ ଲାଗୁଛି, ଠାକୁରଙ୍କର ଆଉ ଗଛ ସବୁ କିଛି, ସେ ବାଲୁକା ସ୍ତ୍ରୀ ଏତେ ସୁନ୍ଦର ଲାଗୁଛି ଯେ ମାନେ ତୁଳନା ନାହିଁ କହିବି। ନୂଆ ବର୍ଷ ଭଲ ରହିବ ଆଜ୍ଞା, ସବୁଠୁ ଭଲ ରହିବ। ମ୍ୟାଡାମ, ଆପଣ ଏଇ କଥା ବିଷୟରେ ଟିକେ ଯଦି ଆସିବା, ଏ ପିଲାଟି ତ କେତେ ଉଦ୍ୟମ କରିଛି ଦେଖୁଛନ୍ତି, କଟକରେ ଗୋଟେ ଏଭଳି ନୂଆ ପରିବେଶ, ଏଇ କଟକରେ ତ ଏଇଭଳିଆ ପରିବେଶ ଏମିତି ବି ନାହିଁ, କିନ୍ତୁ କରିଛନ୍ତି, ବହୁତ ଖୁସି ଲାଗୁଛି। ଜଗନ୍ନାଥଙ୍କ ପାଖରେ ଯେଉଁ କଳ୍ପବଟଟି ସିଏ ତାଙ୍କର ଉଦ୍ୟମରେ ସିଏ ନିଜେ ଆକର୍ଷିତ କରିଛନ୍ତି। ଯାହା ହଉ, ଆମର କଟକବାସୀଙ୍କ ପାଇଁ ସବୁଜର ସଙ୍କେତ ଆଣିଛି। 18 ମସିହାର ଶୁଭ ସକାଳ, ଶୁଭ ସକାଳ ଏଇ ଜଗନ୍ନାଥଙ୍କ ପାଖରେ ଆମର ଓଡ଼ିଶା ପାଇଁ ହିଁ ସଙ୍କେତ ଆଣିଛି। ନିଶ୍ଚିତ ଭାବରେ ବନ୍ଦିତା, ଗୋଟିଏ କଥା ତ ନିଶ୍ଚିତ, ପରିବେଶ ଯାହା କହୁଛି, କେତେ ସଂଖ୍ୟାରେ ସମସ୍ତେ ଚଲା ବାଟ ଦେଇକି ସମସ୍ତେ, ଯେ ନୂଆ ବେଲଭ୍ୟୁ ବ୍ରିଜ୍ ହେଇଛି ଭୁବନେଶ୍ୱର ଆଡ଼କୁ ରାସ୍ତା, ଯିଏ ଏପଟେ ଯାଉଛି ସେମାନେ ଅଟକିକି ସମସ୍ତେ ବାଲୁକା ଶିଳ୍ପ ଦେଖୁଛନ୍ତି, ସମସ୍ତଙ୍କର ସେ ଗୋଟିଏ କଥା ଖୁସିରେ କହୁଛନ୍ତି, ପୁରୀ ନ ଯାଇପାରିଲୁ ନାହିଁ, ଜଗନ୍ନାଥଙ୍କର ଏଇଠି ଦର୍ଶନ ହେଇଗଲା। ଆଉ ଯାହା ହଉ, ସେ ଯୁବ ଶିଳ୍ପୀ ଜଣଙ୍କ ବଢ଼ିଆ ସୁଯୋଗ ଦେଇଛନ୍ତି, ସମସ୍ତଙ୍କୁ କାମ ମଧ୍ୟ ଭଲ କରିଛନ୍ତି, ନିଶ୍ଚିତ ଭାବରେ ଆମେ ତ ଚାହିଁବା ଶୁଭଙ୍କର ତାଙ୍କ ପାଇଁ ବଢ଼ିଆ ସୁଯୋଗ ଦେଇଛନ୍ତି ମହାପ୍ରଭୁଙ୍କର ଏମିତି ଏକ ଅପୂର୍ବ ରୂପକୁ ଦର୍ଶନ କରିବା ପାଇଁ। ଏବଂ ଆପଣଙ୍କ ପଛରେ ସେ ଭିଜୁଆଲ ଦେଖି ହେଉଛି, ଲୋକମାନେ କେହି ହାତ ଛଡ଼ା ମଧ୍ୟ କରୁନାହାନ୍ତି, ତାକୁ ଟିକେ ସେଲ୍ଫିରେ ନିଜ ପାଖରେ କଏଦ କରି ରଖିବାକୁ ନିଜ କ୍ୟାମେରାରେ।